ବଣ ଜଙ୍ଗଲ ଘେରା ଏହି ଗାଁ ଦାଣ୍ଡ ପାଲଟିଛି ମୁକ୍ତାକାଶ ସ୍କୁଲ। ବିଛା ଯାଇଛି ଜରିପାଲ, ମୁହଁରେ ମାସ୍କ ବାନ୍ଧି ଓ ଶାରୀରିକ ଦୂରତା ପାଳନ କରି ଧାଡ଼ି ଧାଡ଼ି ହୋଇ ବସିଛନ୍ତି ବିଭିନ୍ନ ବୟସର ପିଲା। ସାମ୍ନାରେ ରହିଛି କଳାପଟା, ବର୍ଣ୍ଣମାଳା ଆଉ ପଣିକିଆ ଉଚ୍ଚାରଣରେ କମ୍ପୁଛି ଗାଁ ଦାଣ୍ଡ। ଶିକ୍ଷକଙ୍କ ଡାକରେ ସ୍ୱର ତୋଳୁଛନ୍ତି ଛାତ୍ରଛାତ୍ରୀ। ବର୍ଷେ ପରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଥିବାରୁ ପିଲାମାନେ ଭାରି ଖୁସି। ଦର୍ଶବନ୍ଧୁ, ଏହା କୌଣସି ସରକାରୀ ବିଦ୍ୟାଳୟର ଦୃଶ୍ୟ ନୁହେଁ କି ଦେୟଯୁକ୍ତ କୌଣସି ଘରୋଇ ଟ୍ୟୁସନ୍ କେନ୍ଦ୍ର ନୁହେଁ। ଏହା ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ରେଗଡ଼ା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଲବାଗୁଡ଼ା ମୁକ୍ତାକାଶ ବିଦ୍ୟାଳୟର ଦୃଶ୍ୟ। ଗୁଣପୁର ଥାନାର ଜଣେ କର୍ତ୍ତବ୍ୟନିଷ୍ଠ ପୁଲିସ ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କ ନିଆରା ପ୍ରୟାସ ଯୋଗୁଁ ଏହି ଆଦିବାସୀ ଗାଁରେ ଏବେ ଦେଖିବାକୁ ମିଳୁଛି ସ୍କୁଲ ପରିବେଶ। ରେଗଡ଼ା ସମିତି ସଭ୍ୟ କହନ୍ତି, ପୁଲିସ ଅଫିସରଙ୍କ ପ୍ରୟାସ ଯୋଗୁଁ ପିଲାମାନେ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି। ସ୍କୁଲ ବନ୍ଦ ଥିଲା, ଆମ ପାଠପଢ଼ା ମଧ୍ୟ ବନ୍ଦ ରହିଥିଲା। ଏବେ ଗୁଣପୁରରୁ ସାର୍ମାନେ ଆସି ପଢ଼ାଉଥିବାରୁ ଆମେ ପଢ଼ୁଛୁ ବୋଲି କହିଛନ୍ତି ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ଆଉ ଲବାଗୁଡ଼ା ଗ୍ରାମଟା ଗୋଟେ ଆଦିବାସୀ ଗାଁ ଟୋଟାଲି, ଏଠି ଆଦିବାସୀ ପିଲାମାନେ ଅଛନ୍ତି, ପାଠ ପଢ଼ୁଥିଲେ ସେମାନେ। କରୋନା ଅଭାବରୁ ଆଉ ବର୍ଷେ ହେଲା ରହିଯାଇଛନ୍ତି, କେଉଁଠି ବାହାରକୁ ଯାଇ ଟ୍ୟୁସନ୍ ପଢ଼ିବା ପାଇଁ ଶକ୍ତି ନାହିଁ। କିନ୍ତୁ ଖୁସିର ବିଷୟ, ଜଣେ ପୋଲିସ ଅଧିକାରୀ ଏଠାରେ ଆସିକି ମାସେ ହେଲା ପିଲାମାନଙ୍କୁ ବିସ୍କୁଟ ମାସ୍କ ଦେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାଠ ପଢ଼ଉଛି, ବଡ଼ ଖୁସିର ବିଷୟ। କରୋନା ହେବାରୁ ବର୍ଷେ ହେଲା ଆମେ ପାଠ ପଢ଼ି ପାରୁନୁ କିଛି ନାହିଁ। ଆଜ୍ଞା ଆମକୁ ଗୁଣପୁରରୁ ଆସିକି ଆମକୁ ପଢ଼ାଉଛନ୍ତି ମାଗଣାରେ, ଆମେ ପାଠ ପଢ଼ୁଛୁ। ଜଣ କ'ଣ ନ ବୁଝିଲେ ଆମେ ପଚାରୁଛୁ, ବୁଝିବାଟ ଯାକ ପଢ଼ୁଛୁ। ହାତରେ ବହି ଖାତା ଧରି ପିଲାଙ୍କୁ ଏବେ ସ୍କୁଲ ଆସୁଥିବାର ଦୃଶ୍ୟ ବର୍ଷେ ପରେ ଦେଖିବାକୁ ମିଳିଛି। ଥାନା ଏସ୍ଆଇ ସୁଶାନ୍ତ ବାବୁଙ୍କ ପରାମର୍ଶକ୍ରମେ କିଛି ଯୁବକ ମାଗଣାରେ ଶିକ୍ଷାଦାନ କରିବାର ଦାୟିତ୍ୱ ନେଇଛନ୍ତି। ଖୋଲା ଆକାଶ ତଳେ ଜାତୀୟ ସଙ୍ଗୀତ ଗାନଠାରୁ ଆରମ୍ଭ କରି ବର୍ଣ୍ଣମାଳା, ଅଙ୍କ ଓ ପଣିକିଆ ସବୁ ପଢ଼ାଯାଉଛି। ପିଲାଙ୍କ ପାଇଁ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ନିୟୋଜିତ ସ୍ୱେଚ୍ଛାସେବୀ ଶିକ୍ଷକ। ଏବେ 60 ଜଣ ଛାତ୍ରଛାତ୍ରୀ ପ୍ରତିଦିନ ସକାଳେ 2 ଘଣ୍ଟା ଧରି ଏଠାରେ ପାଠ ପଢ଼ୁଛନ୍ତି। ଏଭଳି କାମରେ ମୁଁ କେବଳ ଜଣେ ମାଧ୍ୟମ ବୋଲି କହିଛନ୍ତି ଶିକ୍ଷାଦାନର ପରିକଳ୍ପନା କରିଥିବା ଯୁବ ଏସ୍ଆଇ ସୁଶାନ୍ତ କୁମାର ବେହେରା। ଗୁଣପୁରର କିଛି ପିଲା ଯେ ସାର୍ ଏମିତି ଏମିତି କଲେ ଭଲ ହୁଅନ୍ତା କି, ମାନେ ମୋର ଥଟ୍କୁ ଆଉ ସେମାନଙ୍କର ଯେଉଁ ଆସିକି ଆଇଡ଼ିଆଟା କହିଲେ ଯେ ସବୁ ମ୍ୟାଚ୍ କଲା। ମ୍ୟାଚ୍ କଲା ପରେ ସେ କିଛି ପିଲା ସେମାନେ ବଢ଼ିଆ ସେମାନେ ସହଯୋଗ କରୁଛନ୍ତି, ଆଉ ମୁଁ କେବଳ ଗୋଟେ ମାଧ୍ୟମ ମାତ୍ର ସେମାନଙ୍କୁ ଷ୍ଟଡି ମେଟେରିଆଲ୍ସ ଯୋଗାଇ ଦେଉଛି, ସେମାନଙ୍କୁ ପେନ୍, ପେନସିଲ୍, ରବର, ଖାତା, ବହି ଏସବୁ ଜିନିଷ, ତା ସହିତ କିଛି ଡ୍ରାଏ ଫ୍ରୁଟ୍ ବି ତାଙ୍କୁ ପିଲାଙ୍କୁ ଦିଆଯାଉଛି, ତା ସହିତ ରନ୍ଧା ଖାଦ୍ୟ ବି ଦିଆଯିବ। ଏମିତି କିଛି ଚାଲିଛି ଆକ୍ଟିଭିଟି, ଯେମିତି ଚାହୁଁଛି ସେମାନେ ଯେମିତି ସେମାନେ କ'ଣ ମାନେ ମାନେ ଆତ୍ମନିର୍ଭର ହୁଅନ୍ତୁ, ସେମାନେ ନିଜ ମାନେ ସ୍ୱାଭିମାନ ସହିତ ନିଜ ଜୀବନଟାକୁ ବସନ୍ତୁ। ସୁଶାନ୍ତ କୁମାର ବେହେରା ସାର୍ ମୋତେ କହିଥିଲେ କି ଗରିବ ପିଲାମାନଙ୍କୁ ପଢ଼ିବା ପାଇଁ ଲବାଗୁଡ଼ାରେ ଲକ୍ଡାଉନ୍ ହେଇଥିବା ଯୋଗୁଁ ବର୍ଷେ ଖଣ୍ଡେ ହେଲା ବନ୍ଦ ଅଛି, ସ୍କୁଲ ଫୁଲ କ୍ଲାସ୍ ସବୁ ବନ୍ଦ ଅଛି। ସେଥିପାଇଁ ସାର୍ ମୋତେ ଇଏ ଗରିବ ପିଲାମାନଙ୍କୁ ମାଗଣାରେ ପଢ଼ାପଢ଼ି କରାଉଛନ୍ତି, ଖାଇବାକୁ ବି ଦେଉଛନ୍ତି, ବହିପତ୍ର ବି ସାହାଯ୍ୟ କରୁଛନ୍ତି। ଜଣେ ପୋଲିସ ଅଧିକାରୀଙ୍କ ଶିକ୍ଷାର ବିକାଶ ପାଇଁ ଏଭଳି ପ୍ରୟାସକୁ ବିଭିନ୍ନ ମହଲେ ସ୍ୱାଗତ ଓ ପ୍ରଶଂସିତ କରାଯାଇଛି। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।